ନମସ୍କାର ସାଙ୍ଗମାନେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଅର୍ଚିତା @ସୋନାଲି କିଚେନ୍ ଆଣ୍ଡ ଭ୍ଲଗ୍ସକୁ। ଆଜି ମୋ ମାମା ଘରୋଇ ଉପକରଣରେ କିପରି ସହଜ ଓ ସୁନ୍ଦର କେକ୍ ତିଆରି କରିଛନ୍ତି, ତାହା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆମ କେକ୍ ପାଇଁ ବ୍ୟବହାର ସାମଗ୍ରୀ ଗୁଡ଼ିକ ହେଉଛି ଗୋଟେ ବାଉଲ୍ ମଇଦା, ହାଫ୍ ଗିନା ଚିନି, ହାଫ୍ ଗିନା ତେଲ, ଗୋଟେ ଗ୍ଲାସ୍ କ୍ଷୀର, ଗୋଟେ ପ୍ୟାକେଟ୍ ଇନୋ। ଯେହେତୁ ମାମାଙ୍କ ପାଖରେ କୋକୋ ପାଉଡ଼ର ନଥିଲା, ସେଥିପାଇଁ ମାମା କିଛି ଚକୋଲେଟ୍ ବିସ୍କୁଟ୍ ଆଡ଼୍ କରିଛନ୍ତି। ମାମା ନେଇଥିବା ଗୋଟେ ବାଉଲ୍ ମଇଦାକୁ ଭଲ ଭାବେ ଚଲେଇ ନେଇଛନ୍ତି। ଚିନି ଓ ଗୁଜୁରାତିକୁ ଭଲ ଭାବେ ଗୁଣ୍ଡ କରିଦେଇଛନ୍ତି। ବିସ୍କୁଟକୁ ମଧ୍ୟ ଭଲ ଭାବେ ଗୁଣ୍ଡ କରିଦେଇଛନ୍ତି। ମଇଦା, ବିସ୍କୁଟ ଗୁଣ୍ଡ, ଚିନି ଗୁଣ୍ଡ, ତା ଦେହରେ କିଛି ତେଲ ପକାଇ ତାକୁ ଭଲ ଭାବେ ଗୋଳେଇ ଦେଇଛନ୍ତି ଓ ତା ଦେହରେ 2 ପିଞ୍ଚ ସୋଡ଼ା ମଧ୍ୟ ପକାଇଛନ୍ତି। ମାମା ଏଠି ସବୁ ଜିନିଷକୁ ପରଫେକ୍ଟଲି ମିଶାଇ ଦେଇଛନ୍ତି। ଏଠି ମାମା ସେଇ ଗୋଳା ଯାଇଥିବା ସବୁ ସାମଗ୍ରୀରେ ଅଳ୍ପ ଅଳ୍ପ କରି କ୍ଷୀର ପକାଇଛନ୍ତି। ଯଦି ଏକାଥରେ କ୍ଷୀର ପକାଇଦେବେ, ତାହେଲେ ଯଦି ପାଣିଆ ହେଇଯାଏ, ପୁଣି କେକ୍ କଲାବେଳକୁ ଅସୁବିଧା। କ୍ଷୀର ଦେଇ ଆମେ ୟାକୁ ପ୍ରପରଲି ଭଲରେ ଗୋଳେଇବା। ଦେଖନ୍ତୁ, ମାମା ଏଠି କେମିତି କେକ୍ର ବ୍ୟାଟରଟିକୁ ବହଳ କରିଛନ୍ତି। ଏତିକି ବହଳିଆ ରହିବା ଦରକାର, ନଚେତ୍ ଯଦି ପାଣିଆ ହୋଇଯାଏ, କେକ୍ଟି ଭଲ ହେବ ନାହିଁ। ତାପରେ ମାମା ସେଇ ବ୍ୟାଟରରେ କିଛି ଇନୋ ଆଡ଼୍ କରିଛନ୍ତି। ଇନୋରେ କିଛି କ୍ଷୀର ଆଡ଼୍ କରିଛନ୍ତି ଫର୍ମେଣ୍ଟେସନ୍ ପାଇଁ। ତାପରେ ଏହାକୁ ଭଲ ଭାବେ ମିକ୍ସ କରିଦେଇଛନ୍ତି। ଏହାପରେ ମାମା ଗୋଟେ ଟିଫିନରେ ତେଲ ମାରି ତା ଉପରେ ବଟର ପେପର ଦେଇଛନ୍ତି। ସେଥିରେ ପ୍ରସ୍ତୁତ ବ୍ୟାଟରଟିକୁ ଢାଳିଦେଲେ। ତାକୁ ମାମା ଧୀରେ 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 ସବୁଆଡ଼ୁ ବାଡ଼େଇ ବ୍ୟାଟରଟିକୁ ପୁରା ସେଟ୍ କରିଦେଇଛନ୍ତି। ମାମା ଗୋଟେ କଡ଼େଇରେ ଲୁଣ ଗରମ କରି ଆଗରୁ ରଖିଥିଲେ। ସେଥିରେ ଷ୍ଟାଣ୍ଡ ଦେଇ ଟିଫିନଟିକୁ ତା ଉପରେ ଥୋଇଛନ୍ତି। ଟିଫିନଟି ଥୋଇ ତାକୁ ଆମେ ଘୋଡ଼େଇ ଦେବା। ସ୍ଲୋ ଆଞ୍ଚରେ ତାକୁ ଆମେ 50 ମିନିଟରୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଦେଖିବାରୁ ତ ଲାଗୁଛି କେକ୍ଟି ଭଲ ଭାବରେ କୁକ୍ ହେଇଯାଇଛି ବୋଲି। ଚାଲନ୍ତୁ, ଆମେ ଦେଖିବା ଯେ କେକ୍ଟି ଠିକ୍ ଭାବେ ହୋଇଛି ନା ନାହିଁ। ଛୁରୀ ମାରି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଛୁରୀରେ ଟିକେ ବି କେକ୍ ଲାଗୁନି, ତା ମାନେ କେକ୍ଟି ଭଲ ଭାବରେ କୁକ୍ ହେଇଯାଇଛି। ତାପରେ କେକ୍ଟିକୁ କଢ଼େଇରୁ କାଢ଼ି ଥଣ୍ଡା ହେବା ପାଇଁ ରଖିଦେବା। କେକ୍ଟି ଗରମ ଗରମ କାଢ଼ିଦେଲେ ଭାଙ୍ଗି ଯିବାର ସମ୍ଭାବନା ଅଧିକ ଥାଏ। ଥଣ୍ଡା ହେବା ପରେ ମାମା ଏହାକୁ ଗୋଟିଏ ବଡ଼ ଥାଳିରେ କାଟି ଦେଇଛନ୍ତି। ଦେଖନ୍ତୁ, କେକ୍ଟି କେତେ ସଫ୍ଟ ହେଇଛି। Please like, share, subscribe. Thanks for watching. ଭିଡ଼ିଓରେ ତ୍ରୁଟି ଥିଲେ କ୍ଷମା କରିବେ।